ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଆଜି ଝାଡ଼େଶ୍ୱର ମନ୍ଦିରରେ ଆସିକି ସେ ଭଗବାନଙ୍କ ଆଶୀର୍ବାଦ ନେଇଛନ୍ତି, ସିଧାସଳଖ ଟଙ୍କଧର ତ୍ରିପାଠୀ ଅଛନ୍ତି। ଆଜ୍ଞା, ଗୋଟେ କଥା କୁହନ୍ତୁ, ଆଜି ନୋମିନେସନ ପତ୍ର ଦାଖଲ କରିବେ, ବରିଷ୍ଠ ପଦାଧିକାରୀ ଯୋଗ ଦେବେ, ଆଜି ଆଶୀର୍ବାଦ ନେଇଛନ୍ତି, ଆପଣଙ୍କର ମେନ୍ ମୁଦ୍ଦା ବର୍ତ୍ତମାନ ଇଲେକ୍ସନରେ କ'ଣ? ଦେଖନ୍ତୁ, ଆଜି ଝାରସୁଗୁଡ଼ାର ଆରାଧ୍ୟ ଗ୍ରାମ ଦେବତା ପ୍ରଭୁ ଝାଡ଼େଶ୍ୱରଙ୍କର ଆଶୀର୍ବାଦ ଆଜ୍ଞା ନେବା ପାଇଁ ଆସିଥିଲୁ। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ପ୍ରାର୍ଥୀପତ୍ର ଦାଖଲ କରାଯିବ ଏବଂ ଏଇଟା ଭାରତୀୟ ଜନତା ପାର୍ଟି କିମ୍ବା ମୁଁ ନିମିତ୍ତ ମାତ୍ର ଆଜି ପ୍ରାର୍ଥୀପତ୍ର ବାସ୍ତବରେ ଦାଖଲ କରୁଛନ୍ତି ଝାରସୁଗୁଡ଼ାର ସାଧାରଣ ନାଗରିକ। ଏବଂ ଆପଣ କହିଲେ ମୁଦ୍ଦା କ'ଣ ରହିବ, ଝାରସୁଗୁଡ଼ା ସାଧାରଣ ଲୋକଙ୍କର ମୁଦ୍ଦା ହିଁ ଆମର ମୁଦ୍ଦା, ମୁଁ ଆଗରୁ ବାରମ୍ବାର କହିଛି। ଏବଂ ଗତ 24 ବର୍ଷର ବିଜୁ ଜନତା ଦଳର ସରକାର, ନବୀନ ପଟ୍ଟନାୟକ ସରକାର ଝାରସୁଗୁଡ଼ାକୁ ଯେଉଁ ଅନ୍ୟାୟ କରିଛନ୍ତି, ଏ ଅନ୍ୟାୟ ବିରୁଦ୍ଧରେ ନ୍ୟାୟର ସଂଗ୍ରାମ, ଏବଂ ଏ ନ୍ୟାୟ ସଂଗ୍ରାମରେ ଗୋଟେ ପଟେ ଝାରସୁଗୁଡ଼ାବାସୀ ଏବଂ ଗୋଟେ ପଟେ 24 ବର୍ଷର ଅନ୍ୟାୟୀ ସରକାର। ଝାଡ଼େଶ୍ୱର ବାବାଙ୍କ ଆଶୀର୍ବାଦ ନେଲେ ପରବର୍ତ୍ତୀ ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ରହୁଛି, କେତେବେଳେ ନୋମିନେସନ ଆପଣଙ୍କର ଶୋଭାଯାତ୍ରା ବାହାରିବ? ଆମେ 10ଟା ବେଳେ ନାମାଙ୍କନ ପତ୍ର ଦାଖଲ ପାଇଁ ବାହାରିବୁ ଏବଂ ଝାରସୁଗୁଡ଼ାବାସୀଙ୍କର ତରଫରୁ ଆଜି ନାମାଙ୍କନ ପତ୍ର ଦାଖଲ କରିବୁ। ଥିଲେ ଟଙ୍କଧର ତ୍ରିପାଠୀ ଏବଂ ଆଜି ନିଜ ଧର୍ମପତ୍ନୀ ସହିତ ଆସି ଝାଡ଼େଶ୍ୱର ମନ୍ଦିରରେ ପ୍ରାୟ ଅଧଘଣ୍ଟା ପାଖାପାଖି ରହିକରି ସେ ପୂଜାର୍ଚ୍ଚନା କରିଛନ୍ତି ଏବଂ ତାପରେ କନକ ଦୁର୍ଗା ମନ୍ଦିର ଯାଇକରି ପୂଜା କରିବେ ଏବଂ ମନମୋହନ ଏମ୍ଇ ସ୍କୁଲରେ ଯେଉଁ ଦଳୀୟ ପଦାଧିକାରୀ ଅଛନ୍ତି, ସାଂସଦ ବିଧାୟକଙ୍କ ସହିତ ଏକ ବିରାଟ ପଟୁଆରରେ ବାହାରି ଝାରସୁଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟକୁ ପହଞ୍ଚିବେ ଏବଂ ଆଜି ଯାହା ଜଣାପଡ଼ୁଛି ଦିନ 1ଟାରେ ନୋମିନେସନ ପତ୍ର ଦାଖଲ କରିପାରନ୍ତି। ଝାରସୁଡ଼ାରୁ କ୍ୟାମେରା ପର୍ସନ ଉପେନ୍ଦ୍ର ମହାରଣ ସହିତ ସୁରେନ୍ଦ୍ର ବାରିକ, ଅର୍ଗସ ନ୍ୟୁଜ୍।